बकरा तो रेडी ही कर देउ छे हला लवा लगे ভাল তো আলু চপ নেলু যে কিছু কথা নেই মতে বহুত বড় প্রবলেম টে ই যাব আরে ভাই চনা জলদি গান কা প্রবলেম ভাই চিন্তা কা করছ হ্যাঁ প্রবলেম হ্যাঁ প্রবলেম তো কা প্রবলেম কা হক মতে এডস ই যাব কা মলু মতে এডস ই যে বাবু
ଲେଟ୍ ହେଇଛେ ବୋଲୁଛୁ? କେବେଠୁ ହେଲା? କେବେ ନୁ ଆଜ୍ଞା, ଇଜଟ ଅଧା ଘଣ୍ଟା ହେଇଛେ ହେଇଛେ ଆଜ୍ଞା। ମୋତେ ଅଧା ଘଣ୍ଟା ହେଇଛେ ହେଲା ନ? ତୋ ରିପୋର୍ଟ ଦେଖା। କାଇ ରିପୋର୍ଟ? ବ୍ଲଡ଼ ରିପୋର୍ଟ ବୋ। ବ୍ଲଡ଼ ରିପୋର୍ଟ କେ ନୁ ଆନମେ ଆଜ୍ଞା? ତୁ କେନ୍ତି ଜାଣିଲୁ ତତେ ଏଡ୍ ହେଇଛେ ବୋଲିକରି? ମୋତେ ଗୋଟେ ପିଲାକେ ଭେଟିଲି, ମତେ ଛିଲ ନ ତମକୁ ବି ଏଡ୍ସେବା ଆଜ୍ଞା। ଦେଖ ମତେ ବି ଏଡ୍ସେବା? ଆରେ ବାବୁ, ବୁଝିଲୁ କି ନାଇଁ? ତୋର ପୁଅ ଲାଗି ତୁ କାନ୍ଦୁଛୁ, ତୁ ବୁଢା ହେଲୁ ନ, ମୁରୁଖଟେ ଆଉ କାଇଁ ହବ ଆଜ୍ଞା। ମିଟୁ ପଢାଲେ ପଢାଲି ଆଜ୍ଞା, ସବୁବେଲେ କହିଲି ବାବୁରେ ଭଲ ବାଟେ ଯା, ଭଲ ବାଟେ ଆ, ଫୁକି ଫୁକି ବାଟ ଚାଲ। ମୋର କଥା ବିଲକୁଲ ନାଇଁ ଶୁଣିଲା ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏଡ଼କିଟେ ବେମାରୀ ଘରକେ ଧରିକିରି ହେଲାନ, ବରବାଦ ହେଇଗଲି ମୁଁ। ହେଲା ଶୁଣ, ତୁ ଠିକ କହିଛୁ, ଏଡ୍ସ ବେମାରୀଟା ହେନ୍ତି ନାଇଁ ହଏ। କେନ୍ତା ଦେଇଛି? ଆରେ ସାଙ୍ଗେ ବସଲେ କି ହାତ ମିଲାଲେ କି ଅଇଁଠା ଖାଇଲେ ଏଡ୍ସ ବେମାରୀ ନାଇଁ ହଏ। ନାଇଁ ହଏ କେନ୍ତା କଲେ ହେସି ଆଜ୍ଞା? ସେଟା ଯଦି ଇଞ୍ଜେକ୍ସନ ଯାହାକେ ଏଡ୍ସ ବେମାରୀ ହେଇଥିବା, ସେ ଯଦି ଇଞ୍ଜେକ୍ସନ ନେଇଥିବା ଆଉ ସେଇନ ସୁଜା ସୁଜା ହଁ, ସେ ସୁଜା ଯଦି ତୋର ଦିହେ କି ତୋର ପୁଅ ଦିହେ ଦିଆ ହେବା ବେଲେ ଏଡ୍ସ ହେବା ପହିଲା କଥା। ଦୁଇ ନମ୍ବର କଥା ହେଲା ଯେ ଭଣ୍ଡାରୀ ଦୁକାନ କେ ଆମେ ଯାଉଛୁ ଭଦର ହେଇ, ସେ ଭଦର ହେଲା ବେଲେ ଯାହାକେ ଏଡ୍ସ ବେମାରୀ ହେଇଥିବା ସେ ଯେନ୍ ପ୍ଲେଟଟା ପାତି ପାତି ସେଠି ଯଦି କାଟଲା ବେଲକେ ରକତ ବାହାରି ପଡ଼ିଛେ ଆଉ ସେ ବ୍ଲେଡ ଟି ତା ରକତ ଲାଗିଛେ ଆଉ ସେ ବ୍ଲେଡ ଟି ତୋର ତେ ଭଦର କଲା କି ତୋର ବୁଆ କେ ଭଦର କଲା ବେଲେ ହେବା। ଯେନ୍ ମାଇକିନା କେ ଆଗରୁ ଏଡ୍ସ ହେଇଥିବା ତାର ପେଟେ ଯଦି ଛୁଆ ଅଛେ ବେଲେ ସେଟା କେ ହେବା? ରକତ ଲାଗିଲେ ହେବା। କି ଯେନ୍ ଲୋକ କେ ଏଡ୍ସ ହେଇଥିବା ସେ ଯଦି ଅଲଗା କିଛି ମାଇକିନା ସାଙ୍ଗେ ଅନୈତିକ ସମ୍ପର୍କ ରଖବା, କି ଯେନ୍ ମାଇକିନା କେ ହେଇଥିବା ଆଉ ଲୋକ ଯେକରି ତାର ସାଙ୍ଗେ ଯଦି ଅନୈତିକ ସମ୍ପର୍କ ରଖବା ଯେକରି ଏଡ୍ସ ହେବା। ଆରି ଖାଇଲେ ବସଲେ ଉଠିଲେ ହାତ ମିଲାଲେ ଉଠିଲେ ହେଲେ ନାଇଁ ହଏ, ବୁଝିପାରିଲୁ ତ? ବେଲେ ମତେ ଏଡ୍ସ ନାଇଁ ହେଇନା, ମୁଇଁ ଯେ ଇତାର ଚକରେ ଆଲୁଚପ ଉଗୁଲେଇ କରି ପଲେଇ ହେଇଛେ। ବାଟେ ଗୋଟେ ଟୁକେଲଟେ ପ୍ରପୋଜ ମାରିଥିଲା, ତାହାକେ ହେଲେ ସେଟିଂ କରିଥିତି। ଏଡ୍ସ ବେମାରୀ ଗୋଟେ ଏନ୍ତା ବେମାରୀ ହେ, ଏଇଟା ତ ଏଡ୍ସ ବେମାରୀଟା ଆମର ଭୂତାଣୁ ଜନିତ ଗୋଟେ ବେମାରୀ ହେ, ଗୋଟେ ଏଚ୍ ଆଇ ଭି ଭାଇରସ୍ କହିସନ୍, ସେ ଭାଇରସ୍ଟା ଏଡ୍ସ ବେମାରୀ କରୁଛି। ଆଉ ଏଡ୍ସ ବେଲେ କାଣା, ଏଡ୍ସ ବେଲେ ଆମର ଏକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍ କହିସନ୍। ଏଡ୍ସ ବେଲେ ବେଲେ ଏକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍ ବେଲେ ଆମର ସ୍ୱ ଉପାର୍ଜିତ ରୋଗ ପ୍ରତିରୋଧକ ଶକ୍ତି ଯଦି କମିଗଲା ବେଲେ ଏଇ ବେମାରୀଟା ଦେଖା ଦେବା, ସବୁ ଲକ୍ଷଣ ମାନେ ଦିଶିବା। ବେଲେ ଆମେ କାଣ ଲକ୍ଷଣ ମାନେ ଦେଖିଲେ ଆମେ ଜାଣିବା କି ଜଣେକେ ଏଡ୍ସ ହେଇଛି ବୋଲିକିରି? ନାଇଁ, ଯଦି ଲାଗି ଲାଗିକିରି ଜ୍ୱର ହେଲା ଆମର ତିନି ମାସ ଯାକ ଲାଗି ରହିଲା, ମାସରେ ଆମେ ଦେଖିଲା ଯେ ନାଇଁ ଛାଡ଼ିଲା, ତିନି ମାସ ଯାକ ଲାଗି ରହିଲା ଜ୍ୱର, ବେଲେ ଆମେ ଜାଣିବା ଯେ କଣ୍ଟିନ୍ୟୁଅସ୍ ଲଗାତାର ଯଦି ଲାଗି ରହିଲା ଆମେ ଜାଣିବା ଯେ ତାହାକେ ଆମେ ଖାଲି ସନ୍ଦେହ କର୍ମା କି ତାହାକେ ଏଡ୍ସ ବେମାରୀ ହେଇଥିବା ବୋଲିକିରି। ନମ୍ବର ଏକ। ଦୁଇ ନମ୍ବରରେ ଯଦି ଓଜନଟା ତାର 10% 100 ভাগ 10 ভাগ ଯଦି ଓଜନ କମିଗଲା ମାସେ ଭିତରେ ବେଲେ ଜାଣିବା ଯେ ଆମେ ତାହାକେ ହେଇଥିବା ବୋଲିକରି ଖାଲି ଆମେ ସନ୍ଦେହ କର୍ମା। ଆଉ ଲାଗି ଲାଗିକରି ଯଦି ଝାଡ଼ା ହେଲା ମାସେଟି ତାହେଲେ ବି ଆମେ ସନ୍ଦେହ କରିପାର୍ମା ଯେ ନାଇଁ ତାହାକେ ରୋଗୀକେ ଆମେ ଏଡ୍ସ ବେମାରୀ ହେଇଥିବା ବୋଲି ସନ୍ଦେହ କର୍ମା। ତାପରେ ସେଇ ହିସାବରେ ଆମେ ପରୀକ୍ଷା ପତ୍ର କରିକିରି ଜାଣିବା କି ନାଇଁ ତାହାକେ ଏଡ୍ସ ବେମାରୀ ହେଇଛି ବୋଲି। ଆମର ଏଡ୍ସ ବେମାରୀଟା ଆମର 4 ମାଧ୍ୟମରେ ସାଧାରଣ ମୁଖ୍ୟ ହେଉଛି। ଏକ ନମ୍ବରରେ ହେଲା ଯୌନ ସଂକ୍ରମଣ। ଦୁଇ ନମ୍ବରରେ ହେଲା ଅବିଶୋଧିତ ସିରିଞ୍ଜରେ ଯଦି ଆମେ ଇଞ୍ଜେକ୍ସନ୍ ନେମା। ତିନି ନମ୍ବରରେ ହେଲା ଯଦି ମାଆକୁ ହେଇଥିବା ଏଡ୍ସ ବେମାରୀ ତାହେଲେ ତାର ଛୁଆକେ ହେବାର ଡର ଅଛି। ଆଉ 4 ନମ୍ବରରେ ଆମେ ଯଦି ଅବିଶୋଧିତ ରକ୍ତ ଯଦି ନେମା, ସେ ରକ୍ତର ଭଲ କରି ପରୀକ୍ଷା କରା ନାହିଁଥିବା ନେଇଯିବା, ତାହେଲେ ଆମକୁ ଏଡ୍ସ ରୋଗ ହେବାର ସମ୍ଭାବନା ଅଛି। ଆମର ବିଶ୍ୱ ଏଡ୍ସ ଦିବସ ଯେନ୍ ଆମର 1 December
ପାଳନ କରାହେଉଛି ସାରା ବିଶ୍ୱରେ। ତ ଲୋକମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି କି ସମସ୍ତେ ଯେମିତି ଏ ରୋଗର ମାଧ୍ୟମ ଅଛି ସବୁ ମାଧ୍ୟମରେ ସେ ମାଧ୍ୟମକୁ କେମିତି ସଜାଗ ହେଇକିରି ରହିବେ, ଯାହାଦ୍ୱାରା କି ଗୋଟେ ଯୌନ ସମ୍ବନ୍ଧ ରଖିଲା ବେଳେ କଣ୍ଡୋମର ବ୍ୟବହାର କରିକିରି ଇଏ କରିବେ, ସମ୍ବନ୍ଧ ରଖିବେ, କିମ୍ବା ରକ୍ତ ଯଦି ନେଉଛନ୍ ବୋଲେ ସେ ରକ୍ତଟା ଭଲ କରି ପରୀକ୍ଷା ହେଇଥିବାର କଥା, ତାପରେ ରକ୍ତ ନେବାର କଥା, କିମ୍ବା ସିରିଞ୍ଜ ଯେନ୍ ନେଉଛନ୍ ସେଟା ବିଶୋଧି ହେଇଥିବାର କଥା। ତ ଏଇସବୁ ମାଧ୍ୟମକୁ ଆମେ ଯଦି ଧ୍ୟାନ ଦେମା ତାହେଲେ ଆମର ଏଇ ଏଡ୍ସ ରୋଗ ଯେନ୍ ହେଉଛେ, ଏଡ୍ସ ରୋଗର ସେ ଭୂତାଣୁ ସାଧାରଣ ଲୋକକୁ ନେଇ ଆସେ। ଆଉ ଆଜି ଯାଏ ଆମର ଏଡ୍ସ ବିମାରୀ ଯେନ୍ ଅଛେ ତାର ଭୂତାଣୁକେ ଭଲ କରି ଷ୍ଟଡି ନାଇଁ କରିପାରବାର ଥାଏ, ସେଥିଲାଗି ବୋଲିକିରି ଏଇଟା ହେଲା ଆମର ମହାବ୍ୟାଧି ଯେନ୍ଟା କହୁଛନ୍, ବଡ଼ ବେମାର ଏଡ୍ସ ବେମାରଟା। ଆଉ ଖାଲି ଆମର ଯେହେତୁ ଆମେ ଜାଣିଛୁ ଯେ ଆମର ଚିକିତ୍ସା ଅପେକ୍ଷା ପ୍ରତିଷେଧକ ବ୍ୟବସ୍ଥାଟା ଆମର ନେଲେ ଆମେ ଆମକୁ ନେଇ ହେଇପାରେ, ତ ଆମେ ଚିକିତ୍ସାରୁ ଆମେ ବଞ୍ଚିପାରମା, ସେ ରୋଗରୁ ବଞ୍ଚିପାରମା। ଚିକିତ୍ସା ବି ଯେହେତୁ ଭଲ କରି ନାଇଁ ବାହାରି ଆଜି ଯାଏ ଏଡ୍ସର, ସେଥିଲାଗି ବୋଲିକିରି ଆମର ପ୍ରତିଷେଧକ ବ୍ୟବସ୍ଥାକୁ ଆମେ ଯଦି ଧ୍ୟାନ ଦେମା ତାହେଲେ ଆମକୁ ଏଇ ରୋଗରୁ ଆମେ ବଞ୍ଚିପାରିବା।